ବନ୍ଧୁଗଣ, ଏହି ବର୍ଷ ଶ୍ରାବଣ ମାସରେ 8ଟି ସୋମବାର ପଡ଼ିଛି। ଯୋଡ଼ା ଶ୍ରାବଣ ହୋଇଥିବାରୁ ଅଦ୍ଭୁତ ସଂଯୋଗ ଅଛି, ଯେଉଁଥିରେ ଏବେ 2ଟି ସୋମବାର ଚାଲିଗଲାଣି ଏବଂ 6ଟି ସୋମବାର ବାକି ଅଛି। 24 ଜୁଲାଇ 2023କୁ ଶ୍ରାବଣ ମାସର ତୃତୀୟ ସୋମବାର ପଡ଼ିବାକୁ ଯାଉଛି। ଏଥିପାଇଁ ଶିବ ଭକ୍ତମାନଙ୍କ ପାଇଁ ଅଦ୍ଭୁତ ସଂଯୋଗ ବନିବ। ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷ ଭାଗରେ ମୁଁ ଆପଣଙ୍କୁ 4ଟି ଉପାୟ ବିଷୟରେ କହିଛି, କିପରି ଆପଣ ଏହି ତୃତୀୟ ସୋମବାର ଦିନ ଏହି ଉପାୟ କରିବା ଦ୍ୱାରା ଶନି ଦୋଷରୁ ମୁକ୍ତି କିପରି ପାଇବେ, ବୈବାହିକ ଜୀବନରେ କିପରି ଖୁସି ଆସିବ, ମାନସିକ ଚିନ୍ତାରୁ ମୁକ୍ତି କିପରି ପାଇବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖି ଭଗବାନଙ୍କ ଦରବାରରେ ହାଜିର ଲଗାଇ ଦିଅନ୍ତୁ। ବନ୍ଧୁଗଣ, ଭଗବାନ ଶିବଙ୍କ ପ୍ରିୟ ମାସ ଅଟେ ଶ୍ରାବଣ ମାସ। ଏହି ବର୍ଷ ଶ୍ରାବଣ ମାସ 30 ଅଗଷ୍ଟ ପର୍ଯ୍ୟନ୍ତ ରହିବ। 24 ଜୁଲାଇ 2023କୁ ଶ୍ରାବଣ ମାସର ତୃତୀୟ ସୋମବାର ପଡ଼ୁଛି। ଶ୍ରାବଣ ସୋମବାର ବ୍ରତ ରଖିବା ଦ୍ୱାରା ଭଗବାନ ଶିବ ଓ ମା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି, ପ୍ରତ୍ୟେକ କାର୍ଯ୍ୟ ପୂରଣ କରିଥାନ୍ତି। ମାନ୍ୟତା ଅନୁସାରେ ସୋମବାର ଦିନ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇଲେ ସବୁ ପ୍ରକାର ମନୋକାମନା ପୂର୍ଣ୍ଣ ହୋଇଥାଏ। ଶ୍ରାବଣ ମାସର ତୃତୀୟ ସୋମବାର 2023ର ଶୁଭ ସଂଯୋଗ। ଶ୍ରାବଣ ମାସର ତୃତୀୟ ସୋମବାରରେ ଖାସ ସଂଯୋଗ ବନିବାକୁ ଯାଉଛି, ରବି ଓ ଶିବ ଯୋଗ। ଭକ୍ତମାନଙ୍କ ପାଇଁ ଅମୃତ ସମୟ ଆସିବାକୁ ଯାଉଛି। ଶିବ ଯୋଗ ସମୟରେ ପୂଜା ଦ୍ୱାରା ପ୍ରତ୍ୟେକ କାମରେ ସଫଳତା ମିଳିଥାଏ, ସେହିପରି ରବି ଯୋଗରେ ଅମଙ୍ଗଳ ପରିସ୍ଥିତି ବି ମଙ୍ଗଳରେ ବଦଳି ଯାଇଥାଏ। ଶିବ ଯୋଗର ସମୟ 23 ଜୁଲାଇ 2ପ୍ରହର 2 ଘଣ୍ଟା 17 ମିନିଟ୍ ଠାରୁ 24 ଜୁଲାଇ 2ପ୍ରହର 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ରହିବ। ସେହିଭଳି ରବି ଯୋଗ ସମୟ 24 ଜୁଲାଇ 2023 ସକାଳ 5 ଘଣ୍ଟା 38 ମିନିଟ୍ ଠାରୁ ରାତ୍ରି 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ରହିବ। ଶ୍ରାବଣ ମାସର ତୃତୀୟ ସୋମବାର ବ୍ରତର ନିୟମ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରି ସଫା ବସ୍ତ୍ର ପରିଧାନ କରନ୍ତୁ। ସୂର୍ଯ୍ୟ ଉଦୟ ପୂର୍ବରୁ ଭଗବାନ ଶିବଙ୍କ ପୂଜା କରିବା ଦ୍ୱାରା ପୂଜାର ଫଳ ଭକ୍ତମାନଙ୍କୁ ମିଳିଥାଏ। ଶିବ ମନ୍ଦିରକୁ ଯାଇ ଦର୍ଶନ ଓ ପୂଜା କରନ୍ତୁ। ବେଲପତ୍ର, ଦୁଦୁରା ଫୁଲ ଓ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଭଗବାନ ଶିବ ଓ ମା ପାର୍ବତୀଙ୍କ ପୂଜା ଏକା ସହିତ କରନ୍ତୁ। ନିଜର ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ଖରାପ ଚିନ୍ତାଧାରା ରଖନ୍ତୁ ନାହିଁ, ସ୍ତ୍ରୀ ପୁରୁଷ ସଙ୍ଗତ କରନ୍ତୁ ନାହିଁ, ଆମିଷ ଖାଆନ୍ତୁ ନାହିଁ, ଫଳ ଆହାର କରନ୍ତୁ, ନଖ ଚୁଟି ଦାଢ଼ି କାଟନ୍ତୁ ନାହିଁ। ଏବେ ଜାଣିବା ଶ୍ରାବଣ ସୋମବାର ଦିନ କେଉଁ ଖାଦ୍ୟର ଉପାୟ କିପରି କରିବା ଦ୍ୱାରା ଶନି ଦୋଷରୁ ମୁକ୍ତି ମିଳେ, ବୁଦ୍ଧି ଓ ବାଣୀରେ ଉନ୍ନତି କିପରି ହେବ, ବୈବାହିକ ଜୀବନ ସୁଖମୟ କିପରି କରିବେ ଆଉ ଚିନ୍ତାରୁ କିପରି ମୁକ୍ତି ପାଇବେ। ପ୍ରଥମ, ଶନି ଦୋଷ ମୁକ୍ତି ପାଇଁ ଯେଉଁ ବ୍ୟକ୍ତିର ଜାତକରେ ଶନି ଦୋଷ ଚାଲୁଛି, ସେମାନେ ଶ୍ରାବଣ ମାସର ତୃତୀୟ ସୋମବାର ଦିନ 1 ମୁଠା କଳା ରାଶି ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଏଥିଦ୍ୱାରା ଜୀବନରେ ମାନସିକ, ଶାରୀରିକ ଓ ଆର୍ଥିକ ଅସୁବିଧା ସବୁ ଦୂରେଇ ଯାଇଥାଏ। ଯଦି ଆପଣ ବି ଶନି ଦୋଷରୁ କିଛି ମାତ୍ରାରେ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟଟି ତୃତୀୟ ସୋମବାର ଦିନ ନିଶ୍ଚୟ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଦ୍ୱିତୀୟ ଉପାୟ, ବୈବାହିକ ଜୀବନରେ ଖୁସି, ଦାମ୍ପତ୍ୟ ଜୀବନରେ ସବୁକିଛି ଖରାପ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହେଉଛି, ତାହେଲେ ଏହି ତୃତୀୟ ଶ୍ରାବଣ ସୋମବାର ଦିନ ଶିବଲିଙ୍ଗ ଉପରେ ହରଡ଼ ଡାଲି ଅର୍ପଣ କରନ୍ତୁ। ଏଥିଦ୍ୱାରା ଗୁରୁ ଗ୍ରହ ଶକ୍ତିଶାଳୀ ହେବେ, ଯାହାଦ୍ୱାରା ବୈବାହିକ ଜୀବନରେ ଖୁସି ଆସିଥାଏ। ତୃତୀୟ ଉପାୟ, ବୁଦ୍ଧି ଓ ବାଣୀରେ ଉନ୍ନତି। ବୁଧ ଗ୍ରହକୁ ବୁଦ୍ଧି ଓ ବାଣୀର ଗ୍ରହ ମାନାଯାଇଥାଏ। ବୁଧଙ୍କ ଶୁଭ ପାଇଁ ଏହି ସୋମବାର ଦିନ ସବୁଜ ମୁଗ ମହାଦେବଙ୍କ ଉପରେ ଚଢ଼ାଇବା ଉଚିତ।
एथि द्वारा महादेव शीघ्र प्रसन्न होइथांती ओ आमर मनोकामना को पूरण करिथांती। शेष उपाय चिंतारु मुक्ति पाइबा। चंद्र मनर कारक होइथांती एवं चंद्र भगवान शिवंक मस्तकरे सुशोभित होइथांती। जदि आपण अधिक चिंतारे रहुछंती ताहाले एही सोमवार दिन शिवलिंग उपरे चाउल अर्पण करिबा द्वारा मानसिक चिंता सब दूर होइथाय। तो बंधुगण आपण भी निज जीवन समस्त समस्या को दूर करिबा पई एही तृतीय सोमवार दिन एही उपाय को अवश्य करंतु। श्रावण मासर अन्य सब वीडियो देखिबा पई आपण आम चैनल को थरे विजिट करंतु किबा डिस्क्रिप्शन रे लिंक रखा जाइछि थरे देखि नियंतु। आपणकर दिन मंगलमय हेउ।